ଆପଣ ଗ୍ୟାଷ୍ଟ୍ରିକ୍ ରୋଗରେ ପୀଡ଼ିତ କି? ତାହେଲେ ଧ୍ୟାନ ଦିଅନ୍ତୁ। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁବେଳେ ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ନିଦ୍ରା ଯାଆନ୍ତୁ ଏବଂ ତୈଳଯୁକ୍ତ ଖାଦ୍ୟ ଖାଇବାକୁ କେବେ ବି ପସନ୍ଦ କରନ୍ତୁ ନାହିଁ। ଏପରିକି ଯଦି ଦରକାର ନ ପଡ଼େ, ଆପଣ କେବେ ହେଲେ ବି ଉପବାସ କରିବେ ନାହିଁ। ଯଦି ଆପଣ ଉପବାସ କରିବେ, ଆମର ଯେଉଁ ଏନଜାଇମ୍ ସିକ୍ରେସନ୍ ହେଉଛି ବା ଏସିଡ୍ ଯେଉଁ ସିକ୍ରେସନ୍ ହେଉଛି ପେଟ ଭିତରେ, ତା ସିକ୍ରେସନ୍ ହୋଇ ପେଟର ଯେଉଁ ଷ୍ଟୋମାକ୍ର ଯେଉଁ ଆବରଣ ଅଛି, ଯେଉଁ ତାର ଲେୟାରଟାକୁ ସେଇଟା ନଷ୍ଟ କରିବାର ସମ୍ଭାବନା ଅଛି। ତେଣୁ ସବୁବେଳେ ମନେ ରଖନ୍ତୁ, ଆମେ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଆମେ ଶୋଇବା ଏବଂ ଗୋଟେ ଘଣ୍ଟା ଅନ୍ତରରେ କିଛି ନହେଲେ ଆମେ ପାଣି ଯଦି ପିଇବା, ତାହେଲେ ଆମର ଗ୍ୟାଷ୍ଟ୍ରିକ୍ ରୋଗ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କୁ ଯଦି ଗ୍ୟାଷ୍ଟ୍ରିକ୍ ରୋଗ ହେଇଯାଇଛି, ତାହେଲେ କ'ଣ କରିବେ ଆପଣ? ଆମର କିଛି ବି ଔଷଧ ବ୍ୟବହାର କରିପାରିବେ, ଘରୋଇ ଉପଚାର ବ୍ୟବହାର କରିବେ। ଆପଣଙ୍କର ପାନମହୁରିଟାକୁ ସିଝେଇକି ବା ଗୁଣ୍ଡ କରିକିରି ଆପଣ ଖାଇପାରିବେ, ଗ୍ୟାଷ୍ଟ୍ରିକ୍ ରୋଗରୁ ମୁକ୍ତି ହେଇପାରିବେ। ତତ୍ ସହିତ ଆପଣଙ୍କର ସବୁବେଳେ ଯଦି ପାଚିଲା ଅମୃତଭଣ୍ଡା ସନ୍ଧ୍ୟା ସମୟରେ ଖାଇବେ, ତାହେଲେ ଆପଣ ଗ୍ୟାଷ୍ଟ୍ରିକ୍ ରୋଗରୁ ବି ମୁକ୍ତି ହେଇପାରିବେ। ଆଉ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟା ଯଦି ଅଧିକ ଅଛି, ତାହେଲେ ଯେକୌଣସି ଡାକ୍ତରଙ୍କୁ ପରାମର୍ଶ କରି ତାଙ୍କର ପରାମର୍ଶ ଅନୁସାରେ ଆପଣ ଔଷଧ ବ୍ୟବହାର କରିପାରିବେ। ତାହେଲେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ନମସ୍କାର।